ଫୋନ ବିଲ୍ ଆଇବ ନା 6.5 ଲକ୍ଷ ଟଙ୍କା। ମତେ ଆମ କଲୋନୀ ସାରା ଟୋକା ଝିଅ ବୋଉ ସମସ୍ତେ ଖାଲି ହ୍ୟାଣ୍ଡସମ୍ ହକ୍ ବୋଲି ଡାକନ୍ତି ବୁଝିଲ ନା? ସେ ବାଳ ଲ୍ୟାଣ୍ଡ ଫୋନ କୁ ଯଦି ଆଜି ଉପୁଡିକି ନିଆଁ ନ ଲଗେଇଛି ମୋ ନାଁ ନୁହେଁ। ବାଳ କଥା ବାଳ ବିଲକୁଲ କୁହନି। ଜାଣିବେ କିସ ହେଲା ସେ ଫୋନ ବିଲ୍ ଆଇଛି 6.5 ଲକ୍ଷ ଟଙ୍କା। କେତେ 6.5 ଲକ୍ଷ ଟଙ୍କା। ତମେ ସବୁ କାହା ସାଙ୍ଗରେ ଏତେ କଥା ହଉଛ ବେ? ଇଏ ହୋଲିର ତା ରଙ୍ଗ ମାରିବା ବଦଳ ଝାଡା ମାଟିଏ ତମେ ମୋ ବାଳର ଏସିଆନ ପେଣ୍ଟକୁ ମାରିଦବ ନା। ମୁଁ କେତେବେଳେ କହିଲି ମୋ ପାଖରେ ଫୋନ ଅଛି ତମର ଫୋନ ଅଛି ତୁ 400-500 ବିଲ୍ ଆସେ ଫୋନ କିଏ କଥା ହଉଛି ମୁଁ କହୁଥିଲି ତମେ ମାନୁନଥିଲ ତମେ ସେ ବୁଢା ମୁଙ୍ଗୁରା ବୁଢା ରାତି ସାରା ଗପୁଛି ତମେ କହିଲ ନା ସେ ପଡିଶା ଘର କଥା ହଉଛନ୍ତି ଯାଅ ଦେଖ କିସ କରୁଛନ୍ତି। ସାବୁନ ଶ୍ୟାମ୍ପୁ ବାଲି କାନ୍ଥରେ ମୁଣ୍ଡକୁ ଘର ଘର କରିକି ଘଷିନି ଗ୍ରାଇଣ୍ଡର ଲାଷ୍ଟ ମୁଣ୍ଡକୁ ପୁରେଇ ଦେଇକି ମୁଁ ଘୁରେଇନି ଛେରି ବାଳ କଲର ବାଳରୁ ବିଲକୁଲ ଗଲା ନାହିଁ। ବାପା କଥା ହଉଛନ୍ତି ରାତି ସାରା। ଆଉ ତମ ଝିଅ ଡାଡ ପକେଇ କହୁଛୁ ମୁଁ କାହାରି ସାଙ୍ଗର କଥାବାର୍ତ୍ତା କରେନି। କିସ କହୁଛୁ? ଦେଖ ନା ବାପା ସେର କାମ କରିବେ ନା ଆମେ ପୁଅ ବୋଉ ଏତେ ବଡ ବଡ ହେଲେଣି ତାଙ୍କ ନାତି ନାତୁଣୀ ଏବେ ହବ ସେ ଝାଡା ବାଟେ ସେ ବାପା ଏର କାମ କରିବେ ନା। ହଁ। ମତେ କାଇଁ ନାଗୁନି। ଆଇ ଲୁ ୟୁ ମୁଁ ସେ ମୋ ବାଳ ଝାଡା ମାଟିଆ ପୁଅ ଆଉ ସେ ଝାଡା ମାଟିଆଣି ବୋହୂକୁ ଯଥା ଶୀଘ୍ର ମୂଷା ମରା ବିଷ ଦେଇକି ସେ ତାଙ୍କ ଜୀବନକୁ ନ ହାରି ଦେଇଛି ମୋ ନାଁ ନୁହେଁ। ସେ କଣ ବାଳ ବୋଉଙ୍କ କଥା ଛାଡ ମତେ ସେଗୁଡା ବିଲକୁଲ କୁହନି। ତମ ବିନା ମୋ ମାନେ ଗୋଟେ କହିନି ଗୋଟେ ମୁହୂର୍ତ୍ତ ବଞ୍ଚିବା ନାଇଁ ଚାହିଁନି। ପଛରେ ଝାଡା ମାତିଆ ବାପା। ବାହା ହବା ନିହାତି ବାହା ହବା ବାହା କାହିଁକି ହବନି। ତାପରେ ଆମେ 2 ଜଣ ଯାଇକି ମନ୍ଦିର ସହାକୁ ବିବାହ ବନ୍ଧନରେ ଆବଦ୍ଧ ହବା। ହଁ କିସ ହେଲା ବାପା? ମୋ କଥା ଶୁଣ ମତେ ଲାଗୁଛୁ ମତେ ଝାଡା ମାଟିଆ ପୁଅ ଗୋଟେ ଡାକ ମାରୁଛୁ ହେଲା। ତମେ ତାହେଲେ ସେ ନେଣ୍ଡଫୁଲ ର ଗପିକି 6.5 ଲକ୍ଷ ଟଙ୍କା ବିଲ୍ କରିଛ ଦେଇ ଆଇବ 3 ମାଣ ଜମି ବିକ୍ରି କରିକି ବୁଝଛ ନା ମୋ ପାଖରେ ଟଙ୍କାଟା ପଇସା ନେଇ ମୁଁ ଦେଇପାରିବିନି। ମୁଁ କିସ କରିବି ନା ବାପା ତୁ ଯେ 3 ମାଣ ଜମି ବିକ୍ରି କରିବା କଥା କହୁଛୁ ମୋ କତର ଚାଖେଣ୍ଡେ ବି ଜାଗା ନାହିଁ। ଏଥର ଭାବିଛି ଏଇ ଯେ ଖେଳ ପଡିଆଟା ନେଉ ନା ଛୁଆ ମାନେ ଖେଳୁଛନ୍ତି ଏଇଟାକୁ ବିକି ଦେଇକି ବିଲଟା ଭରିଦେବା ନାଗି ମୁଁ ଚେଷ୍ଟା କରିବି। ନା ନା ମତେ ସେଗୁଡା ସବୁ ବୁଝାଉନି ତମର ଏତେ ନାଳୁଆ କଣ କିସ ଲାଗି ମତେ କୁହନା। ତୁ କେଉଁଠି ବୁଝିବୁ ମୋ କହନ୍ତୁ କଥା। ମା ମଲାଣି ଆସିକି 30 ବର୍ଷ ହେଇଗଲାଣି ଆମ ପୁଅ ବୋଉ ଏଡେ ବଡ ବଡ ହେଇଗଲେଣି। କାହିଁକି ମୋର କିଛି ଆଉ ମନ ନାହିଁ ନା ମତେ ପୁରା କଲୋନୀ ସାରା ଡାକୁଛନ୍ତି ହ୍ୟାଣ୍ଡସମ୍ ହଁ। ତମକୁ ଟିକେ ସରମ ମାନ ନାହିଁ ନା ଝିଅଙ୍କ ସାଙ୍ଗରେ ରାତି ସାରା ଗପୁଛ। ବାଳ କଲର ଦେଖିଛି ନା କେବାଗିଆ ହେଇ ଆବେ ସାଲେ ଓ ବାଳ ନା ଥରେ ତ ମନରେ କେବେ ଆସିଲା କି ଝାଡା ମତେ ବାପା ତମେ ବାହା ହବା ନାକି ଚାହୁଁଛନ୍ତି? ସେ ମତେ କହୁଛୁ କିଏ ଫୁସୁର ଫାସର ହଉଛି ମୁଁ କହିଲି ତାଙ୍କ ଘର ବେକଲୋନିର କିଏ ବୋଧେ କଥାବାର୍ତ୍ତା କରୁଛନ୍ତି। ତମେ ଝାଡା ମାତିଆ ବାପା ରାତି ସାରା କଥା ହଉଛ ନା। ଯଦି ବହୁତ ଜାଣିନି ସବୁ କଥା ଆଉ ତୁ ଯଦି ଛକିକି ଲୁଚିକି ପାପର ଆସନ ଦେଖୁଛୁ ମାନେ ଠିକ ଅଛି ଡାଇରେକ୍ଟ ମୁଁ ଏଥର ମୋ ବେଡରୁମ ଖଟ ଉପରେ ଶୋଇକି ପଙ୍ଖା ଖୋଲି ଦେଇକି ଆସନ କରିବି। କିଏ ବାଳ କିସ କରିବ ମୁଁ ଦେଖିବି। ଆଉ ତୁ ଯଦି ବେଶୀ କଥା କହିଛୁ କି ସେ ବୋଉ ବେଶୀ କଥା କହିଛି ତମ ଝାଡା ମାଟିକୁ ମୂଷା ମରା ବିଷ ଦେଇକି ତମ ଜୀବନକୁ ହାରିନି ନିଲି ବେକର ଗୁଣର ମାଳା ପକେଇ ବିବାହ ବନ୍ଧନର ଆବଦ୍ଧି ତାପରେ ଆମେ ହମିନୁମ ଯିବା କେମିତି ଜାଣିଛୁ ନା ସୁପାରି ଗୁଆ। ଆଚ୍ଛା ହଉ ତମେ ଆମକୁ କିସ ମୂଷା ବିଷ ଦବ ମୁଁ ତମକୁ ଆଜି ଏରକ ବିଷ ଗୁଳେଇକି ଖାଇତେ ଦେବି ନା ତମେ ଚାହିଁଥିବ କିନ୍ତୁ କଥା କହିପାରିବନି। ଆଉ ଲେଖିକି ରଖ ଖାତାରେ ଏଇଟା ହେଲା। ତମର ତ ବାପା ଥିବା ଅପେକ୍ଷା ନା ବାପ ଛେଉଣ୍ଡ ହେଇଯିବ ଏଟା ଭଲ। ଝାଡା ମାତିଆ ବାପା। ଆଚ୍ଛା ସେଇ ଟାଉନ ବାପ ଛେଉଣ୍ଡ ଆଜି ମୂଷା ମରା ବିଷ ତମ ଘରେ ଅଛି ମୂଷା ନାଗି ଆଣିଥିଲି 2 ଗୁଡିଆ ମୂଷା ନାଗି ଖାଇଦେଇକି ଶୁଇ ପଡୁନ ଝିଅ ନା ତ ରାସ୍ତାରେ ଚାଲି ଯାଉ।